ସଂକଳ୍ପ ନିଆଗଲା ଜଗନ୍ନାଥଙ୍କର ପରିକ୍ରମା ପାଇଁ ଭଲ କଥା। ଜଗନ୍ନାଥଙ୍କର ସଜାସଜି ହେଇଛି, ସେଠି ଗଛ ପଛ ଲାଗିଛି, ଲାଇଟ୍ ଫାଇଟ୍ ଲାଗିଛି, ପରିଷ୍କାର ପରିଚ୍ଛନ୍ନ ହେଇଛି, ସୁନ୍ଦର କଥା। କିନ୍ତୁ ଆଉ ଅନ୍ୟ କଥା ଉପରେ କାହିଁକି ଆମେ ସଂକଳ୍ପ ନେବାରେ? ଇଏ କ'ଣ ମାମୁଲି କଥା? ରାଜ୍ୟର 94% ଲୋକଙ୍କର ସମସ୍ୟା ସମସ୍ୟା ନୁହେଁ। ସେଥିଲାଗି ମୋର ପଏଣ୍ଟ ହେଉଛି, ଆକୁ ଏ ଯେଉଁ କମିଶନ୍ଟି ହେଇଛି, ସେ କମିଶନ୍ ମୁଁ ଶୁଣିଲି ସେମାନେ କିଛି ଆରେ କ'ଣ ମୁଁ ୟାକୁ ରେକମେଣ୍ଡ କିଏ କଲା? କେତେବେଳେ କମିଶନ୍ର ଅଫିସ୍ 2 ଦିନ ତଳେ ଖୋଲିଲା, ତାଙ୍କର ତ ବୈଠକ ବସିନେ ରେକମେଣ୍ଡ କଲେ। ଦିସ୍ ଇଜ୍ ଏ ମ୍ୟାନୁଫ୍ୟାକ୍ଚର୍ଡ ରେକମେଣ୍ଡେସନ୍ ଆଣ୍ଡ ମ୍ୟାନୁଫ୍ୟାକ୍ଚର୍ଡ ନୋଟିଫିକେସନ୍ ଓନ୍ଲି ଟୁ ଗେଟ୍ ଦି ହାଇଲାଇଟ୍ସ ଇନ୍ ଦ ନ୍ୟୁଜ୍ ପେପର୍, ଦାଟ୍ସ ଇଟ୍। ଆଉ କିଛି ନୁହେଁ, ଟୁ ଓନ୍ଲି ଟୁ ଡାଇଭର୍ଟ ଦି ଆଟେନ୍ସନ୍ ଫ୍ରମ୍ ଦି କୋର୍ ଇସ୍ୟୁ, ମୁଖ୍ୟ ସମସ୍ୟାରୁ ଲୋକଙ୍କ ଦୃଷ୍ଟିକୁ ଅନ୍ୟ ଦିଗକୁ ନେବା ପାଇଁ ଏକ ଚକ୍ରାନ୍ତ ଯେ ଆମକୁ କହିଲି, ସେଥିଲାଗି କ'ଣ ଏଥିରେ କୁହାଯାଇପାରେ? ତେଣୁକରି ମୁଁ କହୁଛି, ଲୋକ ଭାବୁଛନ୍ତି ବୋଧେ ମୋର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି ବୋଲି, ମୁଁ ବରାବର କହୁଛି, କିନ୍ତୁ ଏ କଥାକୁ ଯେତିକି ବାଟ ନେବା କଥା ଲଜିକାଲି ପଲିଟିକାଲ୍ ଫୋର୍ସେସ୍ ଓଡ଼ିଶାରେ ସେମାନେ ଏଥିରେ କମିଟେଡ୍ ନୁହନ୍ତି। ମୁଁ କେବଳ ବିଜେଡ଼ି କଥା କହୁନି, ବିଜେପି କଥା ବି କହୁଛି, ଏମାନେ କେହି କଂଗ୍ରେସ କଥା ବି କହୁଛି, ଏମାନେ କେହି କମିଟେଡ୍ ନୁହନ୍ତି ଟୁ ପର୍ସୁ ଦିସ୍ ଇସ୍ୟୁ ଟୁ ଇଟ୍ସ ଲଜିକାଲ୍ ଏଣ୍ଡ। କେହି ଇଣ୍ଟରେଷ୍ଟେଡ୍ ନୁହନ୍ତି, ବେକାର କଥାରେ ଖାଲି ଆମେ ବାଇଟ୍ ଦେଇଦେବା, କଥା ଟିକେ କହିଦେବା, ସରିଲା ଆମେ ଯେମିତି ସେଥିରେ କିଛି ଲଜିକାଲି ଦେବେ। ୟୁ ଗୋ ଟୁ ସୁପ୍ରିମ୍ କୋର୍ଟ, ଏ ଗୋଟିଏ ସିମ୍ପଲ୍ କଥା ବିଧାନସଭାରେ ଗୋଟିଏ ଯେ ଡାଇରେକ୍ଟ ଦି ଓଡ଼ିଶା ବିଧାନସଭା, ଡାଇରେକ୍ଟ ଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ତୁମେ କାହିଁକି ତାର ଏକ୍ସପ୍ଲେନେସନ୍ ଦିଅ ଏବଂ ସୁପ୍ରିମ୍ କୋର୍ଟକୁ ତୁରନ୍ତ ଯାଅ। ସୁପ୍ରିମ୍ କୋର୍ଟକୁ ଯାଇନ ବୋଲି କ୍ଷମା ମାଗ ବିଧାନସଭାରେ ଏବଂ କ୍ଷମା ମାଗି ତୁରନ୍ତ ଯାଅ ସୁପ୍ରିମ୍ କୋର୍ଟ ନିକଟକୁ। ଯଦି ସୁପ୍ରିମ୍ କୋର୍ଟ କହିଦେବ ଯେ ନାଇଁ ତୁମେ 50%ରୁ ଅଧିକା ଯାଇପାରିବ ନାହିଁ, ସୁପ୍ରିମ୍ କୋର୍ଟ ୱିଲ୍ ନଟ୍ କଣ୍ଟ୍ରାଡିକ୍ଟ ତାର ଓନ୍ ଜଜ୍ମେଣ୍ଟ ହୁଇଚ୍ ୱାଜ୍ ଗିଭିନ୍ ଇନ୍ ଦ ଇୟର୍ 1993 ଇନ୍ଦ୍ରସାନି କେସ୍ରେ, ମଣ୍ଡଳ କମିଶନ୍ର ଯେଉଁ ଜଜ୍ମେଣ୍ଟ ତାକୁ ସେମାନେ ନେଗେଟ୍ କରିବେ ନାହିଁ। ତେଣୁ କରୁନାହାନ୍ତି, ମୁଁ କ'ଣ କରିପାରିବି?